ଦେଖନ୍ତୁ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଧାପନ୍ତରିଆ ଅଛି ସେଥିରୁ ଗୁଡ଼ିଏ ପ୍ରକଳ୍ପ ଜମି ବିବାଦ କାରଣରୁ ଅଛି, ଜମି ଅଧିଗ୍ରହଣ ନହେଇଥିବା କାରଣରୁ ହେଇଛି। ସେଥିରେ କିଛି ଜମି ମହାପ୍ରଭୁଙ୍କ ଜମି, ଆଉ କିଛି ଜମି ସେ ବାବଦରେ ସାଧାରଣ ଲୋକଙ୍କର ଜମି ଅଛି। ତେଣୁକରି ଇଏ ବାବଦରେ ଏକ ସ୍ପଷ୍ଟ ନିଷ୍ପତ୍ତି, ତା'ର ଦୁଇ ରାଉଣ୍ଡ ରିଭ୍ୟୁ ମୁଁ କରିସାରିଲିଣି ଏବଂ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ସରୁଛି ଏବଂ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି ତାକୁ ଆଗକୁ କେମିତି ନିଆଯିବ, ତ୍ୱରାନ୍ୱିତ କରାଯିବ, ସେ ବାବଦରେ ବି OBCCକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆସରିଛି ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ଏକ ସ୍ପଷ୍ଟ ଚିତ୍ର ପାଇବୁ ଯେ ଯେଉଁ ଯେଉଁ ଜମି ଅଧିଗ୍ରହଣର ସମସ୍ୟା ଅଛି ଯେଉଁଠି ଯେଉଁଠି ସେ ଜମି ଅଧିଗ୍ରହଣ କେମିତି ହେବ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ହେବ, ମନ୍ଦିର ପ୍ରଶାସନ ସହିତ ବି ଆଲୋଚନା ଆରମ୍ଭ ହୋଇଛି। ସେ ବାବଦରେ ମନ୍ଦିର ପ୍ରଶାସନ OBCC ବହୁତ ଶୀଘ୍ର ବସିବାର ଅଛି ଏବଂ ସେ ବାବଦରେ ଏକ ସ୍ପଷ୍ଟ ନିଷ୍ପତ୍ତି ବହୁତ ଶୀଘ୍ର ହେବ। ଆମେ ସେ ୟୁନିଫର୍ମ ପଲିସିକୁ ଆଡପ୍ଟ କରିବା ପାଇଁ ଆରମ୍ଭ କରିଛୁ ସେ ପ୍ରକ୍ରିୟା ଏବଂ ବହୁତ ଶୀଘ୍ର ସେ ବାବଦରେ ଠୋସ୍ ନିଶ୍ଚିତ ଭାବରେ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ। ଲୋକଙ୍କର ଜମି ସେଟଲମେଣ୍ଟ ହେବା ପାଇଁ ଯାହା ଯାହା ପ୍ରକ୍ରିୟା ଆବଶ୍ୟକତା ଅଛି ସେ କଥାକୁ ଆମେ କରିବୁ ଏବଂ ସାଧାରଣ ଯେଉଁ କଥାକୁ ନେଇକି ଯେଉଁ ଜଗନ୍ନାଥଙ୍କ ଜମି କାରଣରୁ ଯେହେତୁ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ କଥା ଆଗାମୀ ଦିନରେ ନଥିବ, ଏକଥାର ସ୍ପଷ୍ଟ ଉତ୍ତର ମୁଁ ଆପଣଙ୍କୁ ଦେଇପାରେ। ନିଷ୍ପତ୍ତି ହେଇନି, ନିଷ୍ପତ୍ତି ସେ ବାବଦରେ ବହୁତ ଶୀଘ୍ର ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।